ମର୍ମନ୍ତୁଦ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ହୋଇଛନ୍ତି। ରାସ୍ତା କଡ଼ରେ ବେଆଇନ ଭାବେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଗୋଟିଏ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଅତି ଶକ୍ତ ଧକ୍କା ଦେବାରୁ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ କେବିନରେ ଚାପି ହୋଇ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଅତି ଗୁରୁତର ହୋଇଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନ୍ କେନ୍ଦ୍ରାପଡ଼ା ଅଞ୍ଚଳରୁ କୁକୁଡ଼ା ନେଇ ପଶ୍ଚିମବଙ୍ଗ ପାଁଶକୁଡ଼ା ଅଞ୍ଚଳକୁ ଯାଇଥିଲା। ଆଉ ସେଠାରେ କୁକୁଡ଼ା ଖାଲି କରି ଅତି ଦ୍ରୁତ ଗତିରେ ଫେରୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାର ଅନତି ଦୂରରେ ବେଆଇନ ଭାବେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଶକ୍ତ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପିକଅପ୍ ଭ୍ୟାନର ସମ୍ମୁଖ ଭାଗ ଭାଙ୍ଗିରୁଜି ଚାପି ହୋଇଯାଇଥିଲା। ଫଳରେ ପିକଅପ୍ କେବିନରେ ଥିବା ଡ୍ରାଇଭର ଓ ହେଲ୍ପର ଚାପି ହୋଇ ତା ଭିତରେ ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ, ଅଗ୍ନିଶମ ବାହିନୀ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ ବି ହେଲ୍ପରଙ୍କ ମୃତ୍ୟୁ ହୋଇଛି। ଆଉ ଅତି ଗୁରୁତର ଥିବା ଡ୍ରାଇଭରଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସା ଚାଲିଛି। ପରେ ଉଭୟ ଟ୍ରକ୍ ଓ ପିକଅପ୍ ଭ୍ୟାନକୁ ପୁଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।